ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଥିବା ମାର୍କୋଣା ରେଳ ଫାଟକଟିକୁ କୌଣସି ଅଜଣା ଗାଡ଼ି ବୁଧବାର ଦିନ ଅପରାହ୍ନରେ ଧକ୍କା ଦେବା ଫଳରେ ଉଭୟ ପଟର ଟ୍ରେନ୍ଗୁଡ଼ିକୁ ରେଳ ବିଭାଗ ପାଇଲଟ୍ କରି ନେଇଥିଲେ ମଧ୍ୟ ସାଧାରଣ ଲୋକ ଓ ଗାଡ଼ି ମୋଟର ଯିବା ଆସିବା କରିବାରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହଇରାଣ ହରକତ ହୋଇଥିଲେ। ପ୍ରକାଶଯୋଗ୍ୟ କି ମାର୍କୋଣା ରେଳ ଷ୍ଟେସନଟି ଦକ୍ଷିଣ ପୂର୍ବ ରେଳ ଜୋନ୍ର ଗୁରୁତ୍ୱ ବହନ କରେ। ମାତ୍ର ରେଳ ବିଭାଗର ଚରମ ଉଦାସୀନତା ଯୋଗୁଁ ଦକ୍ଷିଣ କେବିନ୍ ପାର୍ଶ୍ୱ 110 ନମ୍ବର ରେଳ ଫାଟକଟି ବନ୍ଦ ହେବା ଫଳରେ ବର୍ତ୍ତମାନ ଉତ୍ତର କେବିନ୍ ପାର୍ଶ୍ୱ ଫାଟକଟି ଯାତାୟାତର ମୁଖ୍ୟ ମାଧ୍ୟମ। ତେବେ ଗୁରୁବାର ଦିନ ଅପରାହ୍ନରେ କୌଣସି ଅଜଣା ଗାଡ଼ି ଫାଟକଟିକୁ ଧକ୍କା ଦେଇ ଭାଙ୍ଗିଦେବାରୁ ଉଭୟ ପାର୍ଶ୍ୱର ଶହ ଶହ ଗାଡ଼ି, ଟ୍ରକ୍, ବସ୍ ଓ ସାଧାରଣ ଲୋକମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହଇରାଣ ହରକତ ହୋଇଥିଲେ। ଅନ୍ୟପକ୍ଷରେ ମାର୍କୋଣା ଷ୍ଟେସନ ମାଷ୍ଟର ତାଙ୍କର କର୍ମଚାରୀ ଆଣି ଉଭୟ ପଟର ଯାନବାହନ ଏବଂ ଲୋକମାନଙ୍କୁ ଅଟକାଇ ଟ୍ରେନ୍ଗୁଡ଼ିକୁ ପାସ୍ କରାଇଥିଲେ।